ମଣ୍ଡିରୁ କେବେ ଉଠିବ ଚାଷୀଙ୍କ ଧାନ? କଣ୍ଟ ପୁରିବାକୁ ଆଉ ଚବିଶ ଘଣ୍ଟା ବାକି। ଏବେ ବି ମଣ୍ଡିରେ ହଜାର ହଜାର ବସ୍ତା ଧାନ, ମଣ୍ଡିରେ ରାତି କାଟୁଛନ୍ତି ଚାଷୀ। ଇଏ ହେଉଛି ସୁନ୍ଦରଗଡ଼ ଚାଷୀଙ୍କ ଅବସ୍ଥା। ନଭେମ୍ବର ତେଇଶରୁ ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଥିଲେ ବି ମଣ୍ଡିରେ ଶହ ଶହ ବସ୍ତା ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ବାଲି ଶଙ୍କର ଲ୍ୟାମ୍ପସ ଅଧୀନରେ ଥିବା ଚାଷୀ ଆଜି ପର୍ଯ୍ୟନ୍ତ ଧାନ ବିକିବା ପାଇଁ ଟୋକନ ପାଇନାହାନ୍ତି। ଦଶ ଏକରରୁ ଉର୍ଦ୍ଧ୍ୱ ଜମି ଚାଷୀ ଟୋକନ ନ ପାଇବାରୁ ଧାନ ବିକ୍ରି କରିପାରୁନାହାନ୍ତି। ସେଥିପାଇଁ ଆନ୍ଦୋଳନକୁ ଓହ୍ଲାଇଥିଲେ ଚାଷୀ। କୋରାପୁଟ ନାରାୟଣପାଟଣାରେ ବିଭିନ୍ନ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଉପାୟ ଶୂନ୍ୟ ଚାଷୀ ଧାନ ବସ୍ତାକୁ ଜଗି ରହିଛନ୍ତି। ତିନୋଟି ମଣ୍ଡିରେ ପାଖାପାଖି ତେର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ବଲାଙ୍ଗୀର ଜିଲ୍ଲା କପାଣି ମଣ୍ଡିରେ ବି ସମାନ ସ୍ଥିତି ଦେଖିବାକୁ ମିଳିଛି। ଟୋକନ ମିଳିବାର ବାଇଶ ଦିନ ବିତିଥିଲେ ବି ମଣ୍ଡିରୁ ଉଠିପାରୁନି ଧାନ। ଶୀତ କାକରରେ ଧାନକୁ ଜଗି ରହୁଛନ୍ତି ଚାଷୀ। ସରକାର କହିଛି ତ ପହିଲା ଯେ ପାଞ୍ଚ ଏକଡ଼ ଭିତରେ ତମେ କର, ପାଞ୍ଚ ଛଅ ଏକଡ଼ ଚାଷ କର, ଅଧିକା ହେଲେ ଆମେ ନିଘିନୁ କହିଥିତେ ନିକି ଆମେ ଯଦି କହିଥିତେ ଆମେ ଜାଣିଥିତୁ ନା କାହିଁକି ଚାଷ କରିଥିତୁ? ହାତୁ ଯାହା ପଇସା ପତ୍ର ଖର୍ଚ୍ଚା କରିକିରି ଲୋନ୍ ଫୋନ୍ କରିକିରି ଯାହାକେ ତାହାକେ ଉଧାରି ଆଣିକିରି ପୁରା ଲକ୍ଡାଉନ୍ ସଟ୍ଡାଉନ୍ ସମୟରେ ପୁରା ମରି ମରିକିରି ଚାଷ କରୁଛୁ ପୁରା ଏକଦମ ପୁରା। ସେମାନେ କାହିଁ ବୁଝିବେ ଆମର କଥା, ଚାଷୀର କଥା କାହିଁ ବୁଝିବେ? ଆଠ ଲେଖା କାଦୁଅରେ ପୁରା ଏକଦମ ଢୁକି ଢୁକିକିରି ଚାଷ କରୁଛୁ। ଯେନ୍ ଚାଷୀର ଦଶ ଏକର ଉପରେ ଜମି ଅଛେ ସେମାନଙ୍କର ଟୋକନ ଜେନେରେଟ୍ ନି ହେଇପାରେ ସଂକ୍ରାନ୍ତରେ, ସେଥିଲାଗି ସେମାନେ ଏଇଟା ଷ୍ଟ୍ରାଇକ୍ କରିଛନ୍। ସେଟା ଆମର ଲେବୁଲ୍ରେ କିଛି ନାଇଁନ, ଆମେ ଜଷ୍ଟ ରେଜିଷ୍ଟ୍ରେସନ୍ କରସୁଁ ଆଜ୍ଞା। ଟୋକନ୍ ଜେନେରେଟ୍ ହେଲା ପରେ ଆମେ ଧାନ କିଣସୁଁ, ଆଉ ଯେନ୍ ଜିନିଷଟା ଅଛେ ସେଟା କଲେକ୍ଟର ଶେଷ ଲେବୁଲ୍ର କରିଥିଲେ। ତହସିଲ ଦଶଟାକୁ ଲ୍ୟାମ୍ପର ତାପରେ ଆର ଏମ୍ ସି ଜଣେ ଆସିଥିଲେ, ସେ ଆସି କେବଳ ଭେରିଫିକେସନ୍ କଲେ ଆଉ ସେମାନେ ଏତିକି କହିଲେ ଯେ ଆମେ ଏଇଟା କାଲକୁଲେସନ୍ କରିକି କାଲକୁଲେସନ୍ ସିଟ୍ଟା ଆମେ ପଠେଇଦେବୁ କଲେକ୍ଟରଙ୍କୁ ରାତି ସୁଦ୍ଧା, ଆଉ ଜିଲ୍ଲାପାଳ ଗଲା ପରେ ଜିଲ୍ଲାପାଳଠୁ ସେମାନେ କଲେକ୍ଟର ଗଭର୍ଣ୍ଣମେଣ୍ଟକୁ ପଠେଇବେ, ଗଭର୍ଣ୍ଣମେଣ୍ଟରୁ ଯେତେବେଳେ କ୍ଲିୟରାନ୍ସ ଆସିବ ସେତେବେଳେ ଯେ ଆମେ ଉଠେଇବୁ। ଆମେ ବାର ବାର କହିଲୁ ସାର୍ ଆମେ ଏଠି କେତେଦିନ ପଡ଼ିଥିବୁ, ଆପଣମାନେ କହିଲେ ପନ୍ଦର ତାରିଖ ଯେଉଁ ଆଣିବେ ନାହିଁ ତାଙ୍କୁ ଧାନ ନିଆ ହେବ ନାହିଁ। ସେଇ ଭୟରେ ଆମମାନେ ତେର ତାରିଖ କି କେତେ ବାର ତାରିଖ ଆମେ ସବୁ ବାର ତାରିଖ ଆଣି ପକେଇଛୁ ଆଜ୍ଞା। ଏଠି ତିନି ଚାରି ଦିନ ଗଲେ ଉଠିବା ବୋଲିକରି ସେମାନେ ଆମକୁ ଘରକେ ଯେବେ ଆସିଲେ ଉଠାଇଲେ ଖବର ଦେବେ ବୋଲିଛନ୍, ସେ କେବେ ନେଇ ଦେବା ଯୋଗୁଁ ଆମେ ଯୋଗିଛୁଁ ଆଜ୍ଞା। ଶୀତ କାଗରେ ଶୀତ କାଗରେ ଯୋଗିଛୁଁ, କାଁ କରମୁ ଆଜ୍ଞା? ନିହେଲେ ନେମୁ ରୋଡ଼ ଉପରେ ଗଦେଇ ଦେମୁ ସବୁ ଧାନ, ଆର୍ କେନ୍ତା କରମୁ ଆଜ୍ଞା? ବାଇଶ ଦିନ ହେଇଗଲାନ ଆଜ୍ଞା। ସେପଟେ ରାଜ୍ୟ ସରକାରକୁ ବିଜେପି ଦେଇଥିବା ବାସ୍ତରୀ ଘଣ୍ଟାର ମହଲତକୁ ଅଡଚାଳିଶ ଘଣ୍ଟା ବି ଥିଲା, ହାତରେ ଆଉ ଚବିଶ ଘଣ୍ଟାର ସମୟ। ତଥାପି ଏବେ ବି ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ ହଜାର ହଜାର କ୍ୱିଣ୍ଟାଲ ଧାନ ବସ୍ତା। ଖାଲି ସେତିକି ନୁହେଁ, ଟାର୍ଗେଟ ପୂରଣ ହୋଇଯାଇଥିବା ଦର୍ଶାଇ ଗତକାଲିଠୁ ସମ୍ବଲପୁର ଜିଲ୍ଲାର ସମସ୍ତ ମଣ୍ଡିକୁ ବନ୍ଦ କରିଦେଇଛନ୍ତି ସରକାର। ଫଳରେ ଟୋକନ ପାଇ ମଣ୍ଡିକୁ ଧାନ ଆଣିଥିବା ଜିଲ୍ଲାର ତିନି ହଜାର ସାତଶହ ପଇଁତିରିଶ ଚାଷୀ ଏବେ ଚିନ୍ତାରେ, ଯାହାକୁ ନେଇ ସରକାରଙ୍କୁ ପ୍ରଶ୍ନ କରିଛି ବିଜେପି। ପ୍ରଶ୍ନ ନମ୍ବର ଏକ, ଟୋକନ ପାଇଥିବା ଚାଷୀଙ୍କର ଧାନ ମଣ୍ଡିରେ ପଡ଼ିଥିବା ବେଳେ ରାଜ୍ୟ ସରକାର କେମିତି ଟାର୍ଗେଟ୍ରୁ ଅଧିକ ଧାନ କିଣିଲେ? ପ୍ରଶ୍ନ ନମ୍ବର ଦୁଇ, ମିଲର୍ସ ପାଖକୁ ଚାଷୀର ଧାନ ନ ଯାଇବେ, ଟାର୍ଗେଟ୍ ଫିଲ୍ଅପ୍ ହେଲା କି? ପ୍ରଶ୍ନ ନମ୍ବର ତିନି, ଯଦି ଟୋକନ ପାଇଥିବା ଚାଷୀଙ୍କ ଧାନ ମଣ୍ଡିରେ ଅଛି ତେବେ କେଉଁଠୁ ଧାନ ଆଣିଲେ ମିଲର୍ସମାନେ? ପ୍ରଶ୍ନ ନମ୍ବର ଚାରି, ବସ୍ତା ସୁତୁଲି ଓ ପରିବହନର ଖର୍ଚ୍ଚ କେନ୍ଦ୍ର ସରକାର ଦେଉଥିବା ବେଳେ କାହିଁକି କଟନୀ ଛଟନୀ ନାଁରେ ଚାଷୀଙ୍କୁ ହଇରାଣ କରାଯାଉଛି? ସୋମବାର ସୁଦ୍ଧା ସରକାର ଯଦି କିଛି ନିଷ୍ପତ୍ତି ନ ନିଅନ୍ତି ଛବିଶରୁ ଆନ୍ଦୋଳନ ଉଗ୍ର ହେବ ବୋଲି ଚେତାବନୀ ଦେଇଛି ବିଜେପି। କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ସେପଟେ ଶାସକ ଦଳର ଜବାବ ବିଜେପି ଦିଲ୍ଲୀ କଥା ଦେଖ, ସରକାରକୁ ଛାଡ଼ିବାର ନାହିଁ। ଚାଷୀଙ୍କର ମଣ୍ଡିରେ ଧାନରେ ପଡ଼ିଥିବା ପର୍ଯ୍ୟନ୍ତ, ଧାନ ନ ଉଠାଇବା ପର୍ଯ୍ୟନ୍ତ, କଟିନୀ ଛଟିନୀ ବନ୍ଦ ନ ହେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ, ଆପଣ ଏକୋଇଶ ତାରିଖ ଦିନ ଯେଉଁ ଆନ୍ଦୋଳନ ହୋଇଥିଲା ତାଠୁ ଆଉ ବଡ଼ ଉଗ୍ର ଆନ୍ଦୋଳନ ହେବାକୁ ଯାଉଛି। ତୁରନ୍ତ ସରକାର ଧାନ ଉଠାଇବାର ବ୍ୟବସ୍ଥା କରନ୍ତୁ, ନହେଲେ ଆଗାମୀ ଦିନରେ ଯେଉଁ ଉଗ୍ର ଆନ୍ଦୋଳନ ହେବ ତାକୁ ସାମ୍ନା କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରହନ୍ତୁ। ମୁଁ ଗୋଟେ ମଧ୍ୟମ ଚାଷୀ, ମାତ୍ର ବାସ୍ତରି ବସ୍ତା ଧାନ ଯାଇଛି ମଣ୍ଡିକେ, ଶହେ ବର୍ଷରୁ ଉର୍ଦ୍ଧ୍ୱ ବାରି ତଳେ ଥୁଆ ହେଇଛି। ଜଣେ ଏମ୍ ଏଲ୍ ଏ ହେଇ ଯଦି ମଣ୍ଡିକି ଯାଉନି, କ୍ଷୁଦ୍ର ଚାଷୀ ଗରିବ ଚାଷୀ ଅବସ୍ଥା କ'ଣ ଥିବ ଆପଣମାନେ ଚିନ୍ତା କରନ୍ତୁ। ଦିଲ୍ଲୀରେ ଆପଣମାନେ ଦେଖୁଥିବେ, ସାରା ରାଜ୍ୟରେ ମଧ୍ୟ ମାନେ ହାହାକାର ହେଇକି ଦେଖୁଥିବେ ସବୁଦିନ, ଆଜିକି ଏକ ମାସରୁ ଉର୍ଦ୍ଧ୍ୱ ମଧ୍ୟ ସେଠି ଆନ୍ଦୋଳନ ଚାଲିଛି, କିନ୍ତୁ ସେଠି ସେମାନେ ବାହାରି କିଛି କରିପାରୁନାହାନ୍ତି। ଆଉ ଓଡ଼ିଶାରେ ଓଡ଼ିଶା ସରକାରଙ୍କ ସହିତ ଚାଷୀ ଅନୁକୂଳ ଅଛନ୍ତି, ଚାଷୀ ପରିବାର ଅଛନ୍ତି ଓଡ଼ିଶାରେ। ଦେଖୁଥିବେ ପାଞ୍ଚ ବର୍ଷ ଧରି ସରକାର, ଆଜି ଦେଖୁଥିବେ ଆଞ୍ଚଳିକ ସରକାର କରିଚାଲିଛି, ତେଣୁକରି ସେମାନେ ଯେତେବେଳେ ଦେଖୁଥିବେ ଅସୁସ୍ଥତା ହେଇକରି
ସେମାନେ ଈର୍ଷାନ୍ୱିତ ହେଲେ କିଛି କରିପାରିବେ। ଏଠାରେ ପ୍ରଶ୍ନ, ସରକାର ଯଦି ଧାନ କିଣିବାକୁ ଚାହୁଁନଥିଲେ ତେବେ ଚାଷୀଙ୍କୁ ଟୋକନ ଦେଇଥିଲେ କାହିଁକି? ମାସ ମାସ ଧରି ଚାଷୀମାନେ ମଣ୍ଡିରେ ଶୀତ କାକର ଖାଇ ଧାନ ରଖିବା ପରେ ଏବେ ଯିବେ କୁଆଡ଼େ? କେଉଁଠି ବିକିବେ ହଜାର ହଜାର ବସ୍ତା ଧାନ? ବଲାଙ୍ଗୀର ପାଟନାଗଡ଼ରୁ ସଦାଶିବ ସରାଫଙ୍କ ସହ, କୋରାପୁଟ ନାରାୟଣପାଟଣାରୁ ବଂଶୀଧର ହଲୱା ଓ ସୁନ୍ଦରଗଡ଼ ବାଲିଶଙ୍କରରୁ ସାଗର ପଟ୍ଟନାୟକଙ୍କ ସହ, ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତେଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।